is Reporters Today, Odisha's fastest growing web news channel. আজি কি স্টেডিয়ামে কমিশনারেট পুলিশ দ্বারা এক বন্ধুত্ব ক্রিকেট ম্যাচ আয়োজন করা হয়েছিল। এতে তিনটি দল ভাগ নিয়েছিল। ভুবনেশ্বর ইপিডি, ক্রাইম রিপোর্টর ইলেকট্রনিক মিডিয়া, ক্রাইম রিপোর্টর প্রিন্ট মিডিয়া রু গোটিয়ে টিম ভাগ নিয়েছিল। ফাইনাল ম্যাচ ভুবনেশ্বর ইপিডি ও ক্রাইম রিপোর্টর ইলেকট্রনিক মিডিয়া মধ্যে হয়েছিল। ভুবনেশ্বর ইপিডি র অধিনায়ক ডিসিপি অনুপ সাউ থাকা বেড়ে ক্রাইম রিপোর্টর র অধিনায়ক আলোক মাহতি প্রথমে ব্যাটিং করে ভুবনেশ্বর ইপিডি 12 ওভরে 150 রন সংগ্রহ করেছিল। এর জবাবে মাত্র 110 রন করিবার সক্ষম হয়েছিল ক্রাইম রিপোর্টর। দুই জনক মধ্যে কড়া মোকাবিলা পরে শেষে ভুবনেশ্বর ইপিডি বিজয় লাভ করেছিল। পুরস্কার বিতরণ সভায় মুখ্য অতিথি ভাবে পুলিশ কমিশনার সত্যজিত মাহতি যোগ দিয়েছিলেন। କମିଶନରେଟ୍ ପୁଲିସର ଟିମ୍ ତଥା ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଦୁଇଟି ଟିମ୍ ମଧ୍ୟରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ସବୁଠୁ ଭଲ କଥା ହେଉଛି ଯେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଖେଳା ହୋଇଥିଲା କିନ୍ତୁ ପ୍ରଫେସନାଲି ସମସ୍ତେ ଖେଳିବାକୁ ଚେଷ୍ଟା କରିଥିଲେ ଟିମ୍ ସ୍ପିରିଟ୍ ନେଇକରି। ଆଜି ମୁଁ ବହୁତ ଟିମ୍ କ୍ୟାପ୍ଟେନ୍ ହିସାବରେ ବହୁତ ଖୁସି ଯେ ଆମ ଟିମ୍ ବହୁତ ଭଲ ଖେଳିଲା। ଆଶା କରୁଛି ନେକ୍ସଟ ଯେଉଁ ଆମର ହେବ ମ୍ୟାଚ୍ ହେବ ସେଥିରେ ଆହୁରି ଭଲ ମ୍ୟାଚ୍ ଖେଳିବେ ମିଡ଼ିଆର ଟିମ୍ ମାନେ ଏବଂ ଗୋଟେ ଭଲ ଫାଇଟ୍ ଦେବାକୁ ସମର୍ଥ ହେବେ। ଖେଳ ବହୁତ ଭଲ ହେଲା, ଯେହେତୁ ଗତ ଥର ଆମେ ଚାମ୍ପିଅନ୍ ଥିଲୁ, ଏଥରକ ଆମେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଇଛୁ। ଆମର ଟିମ୍ର ଖେଳାଳିମାନେ ଭଲ ଖେଳିଛନ୍ତି, କିନ୍ତୁ ଆମଠୁ ବହୁତ ଭଲ ଖେଳିଲେ ପୁଲିସର ଟିମ୍, ସେଥିପାଇଁ ସେମାନେ ଜିତିଲେ। ତେଣୁ ଯିଏ ଜିତିବ ତାକୁ ସବୁ ଶ୍ରେୟ ଯିବା ଦରକାର। ଆମେ ବି ଚେଷ୍ଟା କରିବୁ ନେକ୍ସଟ ଯେଉଁ ମ୍ୟାଚ୍ ହେବ ଆମେ ଆହୁରି ଭଲ ଖେଳିବୁ, ଆମ କମିକୁ ସୁଧାରିବୁ, ଆଉ ଭଲ ଟିମ୍ ନେଇ ପୁଣି ଜିତିବା ପାଇଁ ଚେଷ୍ଟା କରିବୁ। ପ୍ରଥମେ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତଙ୍କର କାର୍ଯ୍ୟବହୁଳ ବ୍ୟସ୍ତତା ଭିତରେ ମଧ୍ୟ ସମସ୍ତେ ସମୟ ଦେଇପାରିଛନ୍ତି, ବିଶେଷ କରି ଭୁବନେଶ୍ୱର ୟୁପିଡି ଆଜି କିଛି ସମୟ ଦେଇପାରିଛି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଏକାଠି କରିବା ପାଇଁ, ସମସ୍ତଙ୍କୁ ସେଥିଲାଗି ଧନ୍ୟବାଦ ଦେବି। ଇଏ ଗୋଟିଏ ବହୁତ ଭଲ ଇନିସିଏଟିଭ ବୋଲି କହିବି, ବିଶେଷ ଭାବରେ ଯେହେତୁ ଆମେ ସମସ୍ତେ କାମ କରୁଛେ ଗଣତନ୍ତ୍ର ପାଇଁ, ଗଣତନ୍ତ୍ରର ସ୍ତମ୍ଭ ହିସାବରେ କୁହାଯାଉଛି, ଯେଉଁମାନେ ଏକ୍ଜିକ୍ୟୁଟିଭ ପୁଲିସ ଅଫିସର ଯେଉଁମାନେ ଏଠି ଅଛନ୍ତି ବା ଆପଣମାନେ ଯେଉଁମାନେ ଅଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ, ତାଙ୍କ ଭିତରେ ଏହି ପ୍ରକାର ଏକ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ଖେଳ ବା 2-4 ଘଣ୍ଟା ଆମ ଭିତରେ କଥାବାର୍ତ୍ତା କଥୋପକଥନ ଦେଖା ଚାହେଁ, ଏଇଟା ସବୁଠୁ ବଡ଼ ଜିନିଷ। ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆଜି ଜିତିଲେ ତ ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବି, ଯେଉଁମାନେ ଆପଣମାନେ ଆସିଛନ୍ତି ଅନେକ ଅନେକ ଶୁଭେଚ୍ଛା ଧନ୍ୟବାଦ, ଆପଣ ନିଜର ସମୟ ଦେଇଛନ୍ତି ଏବଂ ଆମ ସାଙ୍ଗରେ କିଛି ସମୟ ବିତେଇ ପାରିଛନ୍ତି ଏବଂ ଆମ ଭିତରେ ଗୋଟିଏ ସମ୍ପର୍କର ନୂତନ ସେତୁ ମଧ୍ୟ ବାନ୍ଧିବାରେ ଆପଣମାନେ ସହାୟକ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।